କ୍ରିକେଟ୍ ବଲ୍ ବାଜି କ୍ରିକେଟରଙ୍କ ମୃତ୍ୟୁ। ମୁମ୍ବାଇରେ କ୍ରିକେଟ୍ ଖେଳ ଚାଲୁଥିବା ବେଳେ ଏଭଳି ଅଘଟଣ ହୋଇଛି। ମୃତକ ହେଲେ ଜୟେଶ ସାୱାଲା। ସେ ଫିଲ୍ଡିଂ କରୁଥିବା ବେଳେ ଅନ୍ୟ ଏକ ମ୍ୟାଚ୍ର କ୍ରିକେଟ୍ ବଲ୍ ତାଙ୍କ କାନମୁଣ୍ଡାରେ ବାଜିଥିଲା। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଦାଦର ପାର୍ସିଂ କଲୋନି ସ୍ପୋର୍ଟିଂ କ୍ଲବ୍ ଗ୍ରାଉଣ୍ଡରେ ଖେଳ ଚାଲିଥିଲା। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 50 ବର୍ଷରୁ ଅଧିକ ଲୋକଙ୍କୁ ଖେଳିବା ପାଇଁ ନିୟମ ଥିଲା। ଜୟେଶ ମଧ୍ୟ ଖେଳୁଥିଲେ, ହେଲେ ଅନ୍ୟ ଏକ ମ୍ୟାଚ୍ର ବଲ୍ ତାଙ୍କ ମୁଣ୍ଡରେ ବାଜିଥିଲା। ତେବେ ଏପରି ଘଟଣା ନୂଆ ନୁହେଁ। ଅଷ୍ଟ୍ରେଲିଆର ଫିଲ୍ ହ୍ୟୁଗସ୍ଙ୍କ ମୃତ୍ୟୁ ମଧ୍ୟ ଏହିପରି ହୋଇଥିଲା। ସେ ହେଲମେଟ୍ ପିନ୍ଧିବା ପରେ ମଧ୍ୟ ତାଙ୍କ ମୁଣ୍ଡରେ ବଲ୍ ବାଜିଥିଲା, ଆଉ ସେ ମୃତ୍ୟୁ ମୁଖରେ ପଡ଼ିଥିଲେ। ତେବେ ଏହି ଘଟଣାରେ ଜୟେଶଙ୍କ ମୃତ୍ୟୁ ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।